ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ବହୁଦିନରୁ ଦାବି ଓ ଜରୁରୀ ହୋଇଥିବା ଶିଶୁ ଉଦ୍ୟାନ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସାଲୁଜା, ସମ୍ମାନିତ ଅତିଥି ଭାବରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ, କଣ୍ଟାବାଞ୍ଜି ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ମିଶ୍ର, ତହସିଲଦାର ଅଶୋକ ମାଝି ସଭାସ୍ଥଳରେ ମଞ୍ଚାସୀନ ଥିଲେ। ସଭାସ୍ଥଳରେ ଅତିଥିମାନେ ଏହି ଉଦ୍ୟାନ ବିଷୟରେ କହିବା ସହ ଶିଶୁମାନଙ୍କ ପାଇଁ ମନୋରଞ୍ଜନ ଖେଳିବା ସହ ଶିଶୁ ଓ ଅଞ୍ଚଳର ଲୋକମାନଙ୍କ ପାଇଁ କୌଣସି ମନୋରଞ୍ଜନ ପାଇଁ ସ୍ଥାନ ନଥିବା ବେଳେ ଏହି ଉଦ୍ୟାନ ବିଶେଷ ଲୋକପ୍ରିୟ ହେବ ବୋଲି ମତ ରଖିଥିଲେ। କଣ୍ଟାବାଞ୍ଜି ଏନ୍ଏସି ଅଧୀନରେ ଉନ୍ନତି ଯୋଜନାରେ ନିର୍ମିତ ଶିଶୁ ଉଦ୍ୟାନ ରାସ୍ତାକୁ ପୁନଃ ମରାମତି କରି ଯାତାୟାତ ସୁବିଧା କରିବାକୁ ପରାମର୍ଶ ଦେଇଥିଲେ ଉପଜିଲ୍ଲାପାଳ ସଭାସ୍ଥଳରେ। ବିଧାୟକ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ଏହି ଉଦ୍ୟାନ ଉଦ୍ଘାଟନ ବେଶ୍ ଚର୍ଚ୍ଚିତ ହୋଇଛି। ବିଧାୟକ ନିଜର ଉଦ୍ବୋଧନରେ ଉଦ୍ୟାନର ପ୍ରଶଂସା କରିବା ସହ ସରକାରୀ ଅଧିକାରୀ ଓ ଠିକାଦାରମାନଙ୍କୁ ବିଶେଷ ଧନ୍ୟବାଦ ଦେଇଥିଲେ। ସଭାସ୍ଥଳରେ ଏନ୍ଏସିର ବିଭିନ୍ନ ବିଭାଗୀୟ ଅଧିକାରୀ କର୍ମଚାରୀ ସହ ସ୍ଥାନୀୟ ଲୋକ ଉପସ୍ଥିତ ରହିବା ସହ ଉଦ୍ୟାନରେ ପରିଦର୍ଶନ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।